ବିଜେଡି ଭର୍ସେସ୍ ବିଜେଡି ବିଦ୍ରୋହୀ। ବିଜେଡିର 30,000 ବିଜୟର ଦାବି ବନାମ ରାଜେନ୍ଦ୍ରଙ୍କ ନିଜ ଭୋଟର ଦମ୍ଭକ୍ତି। ବିଦ୍ରୋହର ଲଢ଼େଇରେ ଅନୁକମ୍ପା ନେବ କି ଫାଇଦା? କ୍ରାଇସିସ୍ ମ୍ୟାନେଜରଙ୍କ ବିଫଳତା ଦଳ ପାଇଁ ଆଣିବ କି ବିପର୍ଯ୍ୟୟ? କିଏ ପିନ୍ଧିବ ଧାମନଗରର ବିଜୟ ମୁକୁଟ? ସୂର୍ଯ୍ୟବଂଶୀ, ରାଜେନ୍ଦ୍ର, ଅବନ୍ତୀ ନା ହରେ କୃଷ୍ଣ? ମିଶନ ଧାମନଗର ପ୍ରଚାର ମୈଦାନରେ ବିଜେପି, ବିଜେଡିର ଜୋରଦାର କସରତ। କ୍ୟାମ୍ପେନିଂରେ ବିଦ୍ରୋହୀ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ନାହାନ୍ତି ପଛରେ। କଂଗ୍ରେସ ପ୍ରାର୍ଥୀ ବି କରୁଛନ୍ତି ପ୍ରୟାସ, ହେଲେ ବିଜେଡି ପାଇଁ ଟେନସନ ବଢ଼ାଇଛନ୍ତି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ। 2009ରେ ବିଜେଡି ଟିକେଟରେ ଧାମନଗରରୁ ନିର୍ବାଚିତ ହେଲେ, 2014ରେ ବି ଟିକେଟ ପାଇଲେନି, 2019ରେ ହାରିଲେ। ଉପନିର୍ବାଚନରେ ଟିକେଟ ନ ପାଇବାରୁ ସ୍ୱାଧୀନ ଭାବେ ଛିଡ଼ା ହୋଇଛନ୍ତି ରାଜେନ୍ଦ୍ର ଦାସ। ବିଜେଡିରୁ ଲଢୁଛନ୍ତି ଅବନ୍ତୀ ଦାସ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଦାବି କରିଛନ୍ତି ବିଜେଡି ଧାମନଗରରେ 30,000ରୁ ଅଧିକ ଭୋଟରେ ଜିତିବ। ସେପଟେ ରାଜେନ୍ଦ୍ର ଦାସ କହିଛନ୍ତି କାହା ନାଁରେ ଭୋଟ ନାହିଁ, ଲୋକ ତାଙ୍କ ସହ ଅଛନ୍ତି, ତାଙ୍କର ହିଁ ବିଜୟ ହେବ। 30,000ରୁ ଅଧିକ ଭୋଟ ହେବ, 30,000ରୁ ଅଧିକ ମାର୍ଜିନରେ ଆମ ପାର୍ଟି ଜିତିବ। ପ୍ରଚାରକୁ ଓହ୍ଲାଇବୁ, ଯଦି ଆମେ ନ ପାରିବୁ ଆମ ସୁପ୍ରିମ ଯିବୁ, ଆମେ ଆଗେ କେଉଁଠି ଆମ ଦ୍ୱାରା କେଉଁଟା ବଳେଇ ଯାଉଛି ଆମେ ଆଗେ ଦେଖୁ। ବିଧାୟକ ନେତାମାନେ କୁହନ୍ତି ନବୀନଙ୍କ ବିନା ଆମର କୌଣସି ସତ୍ତା ନାହିଁ, ଆମର କୌଣସି ଅସ୍ତିତ୍ୱ ନାହିଁ। ମୋ ପାଖରେ ସେ କାଏମ ନୁହଁ, କାରଣ ମୁଁ ଛାତ୍ର ଜୀବନରୁ ରାଜନୀତି କରି ବର୍ତ୍ତମାନ 147ଟାକୁ ଜିତିଥାନ୍ତି, କାହିଁକି 6, 7, 5, 3 ଆଜି ପର୍ଯ୍ୟନ୍ତ ଜିତିଥିଲେ ବି ନିଜ ଦମରେ, ଏବଂ ଗତଥର ମଧ୍ୟ ଯାହା ଭୋଟ ପାଇଥିଲେ ନିଜ ଦମରେ। ସେବେଳେ ପ୍ରଚାର ରେସ୍ରେ ଆଗରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଘର ଘର ବୁଲି ଲୋକଙ୍କୁ ଭେଟୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଅବନ୍ତୀ ରାଜେନ୍ଦ୍ରଙ୍କ ଲଢ଼େଇରେ ଅନୁକମ୍ପାର ଫାଇଦା ନେବେ କି ସୁରଜ? ସେପଟେ କଂଗ୍ରେସ ବି ଧାମନଗର ଦଖଲ ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛି। ମା ମାନେ ଏଠି ମୋତେ ନେତା ଭାବରେ ଆଶୀର୍ବାଦ କରିବାକୁ ଆସିନାହାନ୍ତି, ତାଙ୍କ ପୁଅ ଭାବରେ ଆଶୀର୍ବାଦ କରିବାକୁ ଆସିଛନ୍ତି। ତେଣୁ ନିର୍ବାଚନ ଯେହେତୁ ରାଜନୈତିକ ପ୍ରକ୍ରିୟାରେ ନିର୍ବାଚନ ଅଛି, ନିର୍ବାଚନ ତ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ବିଗତ ଏକ ମାସ ହେଲା ଧାମନଗରବାସୀ ଯେଉଁଭଳି ଭାବରେ ତାଙ୍କର ସ୍ନେହ, ସଦିଚ୍ଛା, ସହାନୁଭୂତିକୁ ଆମ ଉପରେ ଅଜାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ ମା ମାନଙ୍କ ପାଖରେ କୃତଜ୍ଞତା ଏବଂ ପ୍ରଣିପାତ ଜ୍ଞାପନ କରୁଛି। ଧାମନଗର ତ ମୁଁ ଦେଖୁଛି ମହାଶୂନ୍ୟରେ ଆମେ ଡେଭଲପ୍ କରୁଛୁ, କାରଣ ବିଜେଡ଼ି ଭୋଟ୍ଟା ଦୁଇ ଭାଗ ହେଇଯାଉଛି। ସେ ରାଜୁ ଦାସ ପପୁଲାର ଲିଡ଼ର ଥିଲେ, 54,000 ଭୋଟ ସେ 44,000 ଭୋଟ ପାଇଥିଲେ, ସରପଞ୍ଚ ସମିତି ମେମ୍ବର ସବୁ ତାର ଫଳାଫଳ କଂଗ୍ରେସ ଆସିବ, ଅତି କମ୍ ଭୋଟରେ କଂଗ୍ରେସ ଜିତିବ ସେଠି, ବାବା ହରେ କୃଷ୍ଣ ସେଠି ଜିତିବେ। ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ, 6ରେ ଫଳ ପ୍ରକାଶ ପାଇବ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ଧାମନଗରରୁ ପ୍ରଦୀପ୍ତ ମହାପାତ୍ର, ବିଶ୍ୱଜିତ ପଲାଇ, ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।